ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଦୀପ୍ତା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗଙ୍ଗା ଜଳର ମହତ୍ତ୍ୱ ଏବଂ ପବିତ୍ରତା ବିଷୟରେ ଆମେ ଅନେକ ପୁରାଣ ଶାସ୍ତ୍ରରେ ଜାଣିଛେ। କିନ୍ତୁ ବର୍ତ୍ତମାନ ଆମେ ଗଙ୍ଗା ଜଳର ପବିତ୍ରତା ବିଷୟରେ ବୈଜ୍ଞାନିକ କାରଣ ସମ୍ବନ୍ଧରେ ଜାଣିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ କରିନିଅନ୍ତୁ ସବସ୍କ୍ରାଇବ୍, ସାଇଡ଼୍ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ବର୍ତ୍ତମାନ କୁମ୍ଭମେଳା ଚାଲିଛି। ଏନେଇ ଗଙ୍ଗା ଜଳରେ ବୁଡ଼ ମାରିବା ପର୍ଯ୍ୟନ୍ତ ପହଞ୍ଚିଛନ୍ତି ଲକ୍ଷାଧିକ ଭକ୍ତ। ସଠିକ୍ ସ୍ୱାସ୍ଥ୍ୟ ଏବଂ ନିଜର ପବିତ୍ରତା ବଜାୟ ରଖିବା ପାଇଁ ଶ୍ରଦ୍ଧାଳୁ ଗଙ୍ଗା ଜଳରେ ସ୍ନାନ କରିଥାନ୍ତି। ତେବେ ଆମ ଦେଶର ଗଙ୍ଗା ଜଳକୁ ଖୁବ୍ ପବିତ୍ର ଏବଂ ପାବନ ବୋଲି କୁହାଯାଇଥାଏ। ଏପରିକି ଏହାର ତୁଳନା ଅମୃତ ସହିତ କରାଯାଇଥାଏ। କିନ୍ତୁ ଆପଣ ଜାଣିଛନ୍ତି କି, ଗଙ୍ଗା ଜଳରେ ଅନେକ ରୋଗକୁ ଦୂର କରିବାର ଚମତ୍କାରୀ ପଦାର୍ଥ ଲୁଚି ରହିଥାଏ? ପଶୁଠାରୁ ଆରମ୍ଭ କରି ମନୁଷ୍ୟଙ୍କ ଶରୀରରେ ଅନେକ ରୋଗରୁ ଦୂର କରିଥାଏ ଗଙ୍ଗାଜଳ। ରାଷ୍ଟ୍ରୀୟ ସନ୍ଧାନ କେନ୍ଦ୍ରର ଜଣେ ବୈଜ୍ଞାନିକଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚରୁ ଜଣାପଡ଼ିଛି, ଗଙ୍ଗାଜଳରେ 8ରୁ ଅଧିକ ପ୍ରକାର ରୋଗକୁ ଦୂର କରିବାର ସାମର୍ଥ୍ୟ ରହିଛି। ଏହା ନିମୋନିଆ, ମସ୍ତିଷ୍କ ଜ୍ୱର, ଖଣ୍ଡିଆ ଆଦିକୁ ଠିକ୍ କରିବାର ସହାୟତା କରିଥାଏ। ବୈଜ୍ଞାନିକ ସୂଚନା ଅନୁଯାୟୀ, ଗଙ୍ଗାଜଳ ହିମାଳୟରୁ ଆସିଥିବାରୁ ଏଥିରେ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିନଥାଏ। ଏହାର ପାଣିରେ ପର୍ବତରେ ଥିବା ବିଭିନ୍ନ ଔଷଧୀୟ ଗଛ ଦେଇ ଆସିଥାଏ, ଯାହାଫଳରେ ତାହାର ଔଷଧୀୟ ଗୁଣ ଏଥିରେ ସାମିଲ ରହିଥାଏ। ଏଣୁ ଏହି ପାଣି କେବେ ଖରାପ ହୋଇନଥିବା ବେଳେ ଏହାକୁ ସେବନ କଲେ କିଛି ଖରାପ ପ୍ରଭାବ ମଧ୍ୟ ମିଳିନଥାଏ। ଗଙ୍ଗାର ପାଣିରେ ସଲଫର ମାତ୍ରା ଅଧିକ ରହିଥାଏ, ତେଣୁ ଏହାର ପାଣି କେବେ ଖରାପ ହୋଇନଥାଏ। ଏହାଛଡ଼ା କିଛି ଭୂ ରାସାୟନିକ ପଦାର୍ଥ ମଧ୍ୟ ଗଙ୍ଗା ପାଣିରେ ରହିଥାଏ, ଯାହାଫଳରେ ଏଥିରେ କେବେ ପୋକଜୋକ ହୋଇନଥାଏ। ଗଙ୍ଗା ଜଳ ଉପରେ 1980 ମସିହାରୁ ରିସର୍ଚ୍ଚ ଚାଲି ଆସୁଛି। ଏହି ରିସର୍ଚ୍ଚ ମାନଙ୍କରେ ଏଥିରେ ଥିବା ଔଷଧୀୟ ଗୁଣ ଶରୀରର ବିଭିନ୍ନ ରୋଗକୁ ଦୂର କରିଥାଏ ବୋଲି ପ୍ରମାଣ କରିଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଆମ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ଫ୍ରେଣ୍ଡସ୍ମାନଙ୍କ ସହିତ କରିଦିଅନ୍ତୁ ସେୟାର ଏବଂ ନିଜର ମତାମତକୁ କମେଣ୍ଟ ବକ୍ସ ଜରିଆରେ ଆମ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଧନ୍ୟବାଦ।